ଚାଇଲ୍ଡ ଇଣ୍ଡିଆ ତରଫରୁ ସଚେତନତା ଶିବିର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତ କାର୍ଯ୍ୟାଳୟରେ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ତରଫରୁ ଦିନିକିଆ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ପ୍ରଶିକ୍ଷକ ଭାବେ ଚାଇଲ୍ଡ ଇଣ୍ଡିଆର କର୍ମକର୍ତ୍ତା ରାଜକିଶୋର ଉପସ୍ଥିତ ରହି ପଞ୍ଚାୟତର ମହିଳା ପୁରୁଷମାନଙ୍କୁ ଶିଶୁ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟତଃ ବାଲ୍ୟ ବିବାହ ରୋକିବା, ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଧୀରେ ଧୀରେ ଗାଡ଼ି ଚାଳନା ନେଇ ସତର୍କ ସୂଚନା ଫଳକ ଲଗାଇବା, ଉଭୟ ମା ଓ ପିଲାର ପୁଷ୍ଟି ସାଧନ ପ୍ରତି ପରିବାର ଲୋକେ ଯତ୍ନବାନ ହେବା ଆଦି କହିଥିଲେ। ସର୍ବୋପରି ସନ୍ତାନ ସନ୍ତତି କେହି ବି ହେଉ, ପରିବାର ଲୋକେ କାହା ପ୍ରତି ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ଏହି କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୋ ନାଁ ହେଉଛି ରାଜକିଶୋର ଦାସ, ମୁଁ ଚାଇଲ୍ଡ ଫଣ୍ଡ ଇଣ୍ଡିଆରେ କାମ କରେ। ଆଉ ଆମର ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଏଇ ଡିସେମ୍ବର ମାସରୁ 2020 ଡିସେମ୍ବରରୁ ଆମର 8 ପଞ୍ଚାୟତରେ କାମ କରୁଛି। ମହାକାଳପଡ଼ା ବ୍ଲକ ଅଣ୍ଡରରେ 8 ପଞ୍ଚାୟତରେ କାମ କରୁଛି, ଯେଉଁଟାକି ଅଛି ପେଟଛେଲା, ଖର୍ନାସି, ଆଉ ଜମ୍ବୁ, ଗଗୁଆ, ସୁନ୍ତି, ଆଉ କଂସାର ବଡ଼ଦାଣ୍ଡୁଆରେ 4 ଗାଁ ନେଇଛି। ଟୋଟାଲ 43 ଗାଁରେ ଆମେ କାର୍ଯ୍ୟକ୍ରମ। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।